24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଓଡ଼ିଶାର 11 ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରୁ ଆମର ଦାରିଙ୍ଗବାଡ଼ିଠାରେ 6 ଡିଗ୍ରୀ ସେଲସିୟସ, ଅନୁଗୁଳଠାରେ 6.6 ଡିଗ୍ରୀ ସେଲସିୟସ, କୋରାପୁଟଠାରେ 7 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 7.5 ଡିଗ୍ରୀ ସେଲସିୟସ ଏବଂ ମୟୂରଭଞ୍ଜର ବାରିପଦାଠାରେ 7.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତକାଲିର ଆକଳନ ଅନୁଯାୟୀ ଆଜି ଆମର ଅନୁଗୁଳଠାରେ ତୀବ୍ର ଶୀତଲହରୀ ଦେଖାଯାଇଥିଲା, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.2 ଡିଗ୍ରୀ ସେଲସିୟସ କମ୍ ରହିଥିଲା। ସେହିପରି ଆମର ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ 1-2 ସ୍ଥାନରେ ଶୀତଲହରୀ ଦେଖାଯାଇଥିଲା। ସେଥିମଧ୍ୟରୁ ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ ଆମର ଯେଉଁ ରାତ୍ରି ତାପମାତ୍ରା ବାରିପଦାଠାରେ 5.4 ଡିଗ୍ରୀ କମ୍ ରହିଥିଲା, ଭବାନୀପାଟଣାଠାରେ 4.8 ଡିଗ୍ରୀ କମ୍ ରହିଥିଲା ଏବଂ ଝାରସୁଗୁଡ଼ାଠାରେ 4.7 ଡିଗ୍ରୀ ତାପମାତ୍ରା କମ୍ ରହିଥିଲା। ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ପ୍ରବେଶ କରୁଛି। ତା ପ୍ରଭାବରେ ଓଡ଼ିଶାର ଶୀତଲହର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଆଗାମୀ 24 ଘଣ୍ଟାରେ 4 ଜିଲ୍ଲାକୁ ତୀବ୍ର ଶୀତଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେହିପରି ଆମର 10 ଜିଲ୍ଲାକୁ 1-2 ସ୍ଥାନରେ ଶୀତଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଥିମଧ୍ୟରେ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି, ବରଗଡ଼ ଏବଂ ଦେଓଗଡ଼। ସେହିପରି ଡେ 2ରେ ମଧ୍ୟ ଏହି ଯେଉଁ ଶୀତଲହରୀର ପ୍ରଭାବ ରହିବ ସେଥିପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଡେ 3ରେ ଆମର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4, ଡେ 5ରେ କୌଣସି ୱାର୍ଣ୍ଣିଂ ନାହିଁ। ଏହି ଯେଉଁ ରାତ୍ରି ତାପମାତ୍ରା ସର୍ବନିମ୍ନ ତାପମାତ୍ରାରେ ଆଗାମୀ 3-4 ଦିନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ସମୟ ମଧ୍ୟରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ 1-2 ସ୍ଥାନରେ ଶୀତଲହରୀ ଦେଖା ହେବା ସମ୍ଭାବନା ଥିବାବେଳେ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3-4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି। ଆଜି ସକାଳ ସମୟରେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 12.3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ କଟକଠାରେ 11 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତାକାଲି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏହି 2 ଟ୍ୱିନ୍ ସିଟିରେ। ତାଛଡ଼ା ଭୁବନେଶ୍ୱର ତାପମାତ୍ରା ପାଖାପାଖି 13 ଡିଗ୍ରୀ ରହିବା ସମ୍ଭାବନା ଥିବାବେଳେ କଟକରେ ପାଖାପାଖି 12 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି।